ଫ୍ରାନ୍ସର ରାଷ୍ଟ୍ରପତି ନିର୍ବାଚନରେ ହିଜାବ ହେଉଛି ବଡ଼ ପ୍ରସଙ୍ଗ। ହିଜାବ ପିନ୍ଧୁଥିବା ମହିଳାମାନଙ୍କୁ ଦେବାକୁ ପଡ଼ିବ ଜୋରିମାନା। ଫ୍ରାନ୍ସର ରାଷ୍ଟ୍ରପତି ନିର୍ବାଚନରେ ମହିଳା ପ୍ରାର୍ଥୀ ଲେ ପେନ୍ କଲେ ଘୋଷଣା। ଫ୍ରାନ୍ସର ରାଷ୍ଟ୍ରପତି ମାଇକ୍ରୋଙ୍କୁ ଲେ ପେନ୍ ଦେଉଛନ୍ତି କଡ଼ା ଟକ୍କର। ଫ୍ରାନ୍ସରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଫ୍ରାନ୍ସର ରାଷ୍ଟ୍ରପତି ପଦ ପାଇଁ ଜଣେ ମହିଳା ପ୍ରାର୍ଥୀ ମରିନ୍ ଲେ ପେନ୍ ଏହି ନିର୍ବାଚନରେ ଫ୍ରାନ୍ସର ବର୍ତ୍ତମାନ ରାଷ୍ଟ୍ରପତି ମେକ୍ରୋଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଏହି ମହିଳା ପ୍ରାର୍ଥୀ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛନ୍ତି। ନିର୍ବାଚନୀ ପ୍ରଚାର ବେଳେ ଇସଲାମର କଟ୍ଟରତା ସମ୍ପର୍କରେ ମରିନ୍ ଲେ ପେନ୍ ଖୁବ୍ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। ସେ ଏହି ନିର୍ବାଚନରେ ତାଙ୍କ ଦେଶରେ ବଢ଼ୁଥିବା ଇସଲାମୀ କଟ୍ଟରତାକୁ ମୁଖ୍ୟ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ସେ ଏକ ସାକ୍ଷାତକାରରେ ଫ୍ରାନ୍ସରେ ହିଜାବକୁ ନେଇ ତାଙ୍କର କ'ଣ ଆଭିମୁଖ୍ୟ ରହିଛି ଓ ସେ ଜିତିଲେ କ'ଣ କରିବେ ସେ ନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ମୁସଲମାନମାନେ ଫ୍ରାନ୍ସରେ ସାର୍ବଜନୀନ ସ୍ଥାନରେ ହିଜାବ ପିନ୍ଧିପାରିବେ ନାହିଁ। ଯେପରି କାର୍ରେ ବସିବା ବେଳେ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ, ସେହିପରି ମୁସଲମାନମାନେ ଫ୍ରାନ୍ସର ସାର୍ବଜନୀନ ସ୍ଥାନମାନଙ୍କରେ ହିଜାବ ପିନ୍ଧିପାରିବେ ନାହିଁ। ଯଦି କେହି ଜୋର୍ ଜବରଦସ୍ତି ଏପରି କରେ ତେବେ ତାଙ୍କଠାରୁ ଜୋରିମାନା ଆଦାୟ କରାଯିବ। ଫ୍ରାନ୍ସର ପୋଲିସ ଏହି ନିୟମକୁ ଲାଗୁ କରିବାକୁ ସକ୍ଷମ। ଏହି ନିର୍ବାଚନ ପ୍ରଚାର ବେଳେ ଦେଖାଯାଉଛି ଯେ ମରିନ୍ ଲେ ପେନ୍ ଫ୍ରାନ୍ସରେ ଅନ୍ୟ ଦେଶରୁ ଆସି ରହୁଥିବା ଲୋକମାନଙ୍କ ବିଷୟକୁ ପ୍ରସଙ୍ଗକୁ ଉଠାଉଛନ୍ତି। ସେ ତାଙ୍କ ଦେଶର ଲୋକମାନଙ୍କର ଘରୋଇ ପ୍ରସଙ୍ଗଗୁଡ଼ିକୁ ନେଇ ଲୋକମାନଙ୍କ ନିକଟକୁ ଯାଇ ଭୋଟ୍ ମାଗୁଥିବା ଦେଖିବାକୁ ମିଳିଛି। ସେ ଆହୁରି କହିଛନ୍ତି ଯେ ତାଙ୍କ ଦ୍ୱାରା ଅଣାଯିବାକୁ ଥିବା ଆଇନକୁ ମାନବିକ ଅଧିକାରବାଦୀମାନେ ଭେଦଭାବ କରୁଥିବା ଓ ବ୍ୟକ୍ତିଗତ ବାକ୍ ସ୍ୱାଧୀନତାର ଉଲ୍ଲଂଘନ ବୋଲି କହି ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିପାରନ୍ତି। ଏଭଳି ସ୍ଥିତିରେ ସେ ଜନମତ ସଂଗ୍ରହ କରି ଏହାର ସମାଧାନର ରାସ୍ତା ବାହାର କରିବେ ବୋଲି କହିଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ମେକ୍ରୋଙ୍କର 5 ବର୍ଷର କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି, ତେଣୁ ଖୁବ୍ ଶୀଘ୍ର ନିର୍ବାଚନ ହେବାକୁ ଯାଉଛି। ପ୍ରଥମ ରାଉଣ୍ଡର ଭୋଟିଂ ରବିବାର ଦିନ ହେବ। ନିର୍ବାଚନ କାରଣରୁ ପ୍ରଚାର ଜୋରଦାର ହୋଇଛି। ଯଦିଓ ମାକ୍ରୋଁ ଫ୍ରାନ୍ସରେ ଖୁବ୍ ଲୋକପ୍ରିୟ, ହେଲେ ଏହି ମହିଳା ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ କଡ଼ା ଟକ୍କର ଦେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ଓପିନିୟନ୍ ପୋଲ୍ରେ ମେକ୍ରୋଙ୍କୁ ସେ କଡ଼ା ଟକ୍କର ଦେଉଥିବା ଦେଖିବାକୁ ମିଳୁଛି। ମେକ୍ରୋଁ ଯଦିଓ ଓପିନିୟନ୍ ପୋଲ୍ରେ ଆଗୁଆ ଅଛନ୍ତି, ହେଲେ ଏହି ମହିଳା ଜଣକ ପ୍ରତିଦିନ ଏହି ପାର୍ଥକ୍ୟକୁ କମ୍ କରିବାରେ ଲାଗିଛନ୍ତି। ଇସଲାମୀ କଟ୍ଟରତା ଓ ହିଜାବ ସମ୍ପର୍କରେ ଅତ୍ୟନ୍ତ କଡ଼ା ଦୃଷ୍ଟିକୋଣ ରଖୁଥିବା ମେରିନ୍ ପେନ୍ ଫ୍ରାନ୍ସର ବିରୋଧୀ ଦକ୍ଷିଣପନ୍ଥୀ ପାର୍ଟି ନ୍ୟାସନାଲ୍ ଫ୍ରଣ୍ଟର ସବୁଠାରୁ ବଡ଼ ନେତା। ସେ ରାଷ୍ଟ୍ରପତି ମେକ୍ରୋଙ୍କ ନୀତିର ଜଣେ କଡ଼ା ସମାଲୋଚକ ଓ ଜଣେ ରାଷ୍ଟ୍ରବାଦୀ। ଫ୍ରାନ୍ସର ଯୁବକମାନଙ୍କ ମଧ୍ୟରେ ସେ ଖୁବ୍ ଲୋକପ୍ରିୟ। ଫ୍ରାନ୍ସରେ ବଢ଼ୁଥିବା ଇସଲାମୀ କଟ୍ଟରତା ସମ୍ପର୍କରେ ସେ ବାରମ୍ବାର ମୁହଁ ଖୋଲିଥାନ୍ତି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।